ମ୍ୟାଡ଼ାମ୍, ମାନୁଆଲ୍ ଟୁଥବ୍ରଶ୍ ଆଉ ଇଲେକ୍ଟ୍ରିକ୍ ଟୁଥବ୍ରଶ୍ ଭିତରୁ କେଉଁଟି ଆମ ଦାନ୍ତ ପାଇଁ ଭଲ? ଦୁଇଟି ଯାକ ଟୁଥବ୍ରଶ୍ ଆମ ଦାନ୍ତ ପାଇଁ ଭଲ। ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ ଆଉ ଡିପେଣ୍ଡ କରେ ଆମର ୟୁଜ୍ ଉପରେ। ଆପଣ ଯଦି 2 ମିନିଟ୍ସ ଟାଇମ୍ ଦେଇକି ସଠିକ୍ ବ୍ରସିଂ ଟେକ୍ନିକ୍ ୟୁଜ୍ କରିକି ଆପଣଙ୍କ ଦାନ୍ତକୁ ଆରାମସେ ସଫା କରିପାରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଇଲେକ୍ଟ୍ରିକ୍ ଟୁଥବ୍ରଶ୍ର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି ଦାନ୍ତକୁ କେତେ ସମୟ ଟାଇମ୍ ଦେଇକି ସଫା କରିବାର ଅଛି, ବ୍ରସିଂ ଟେକ୍ନିକ୍ ବିଷୟରେ କୌଣସି ଆପଣଙ୍କର ଆଇଡ଼ିଆ ନାହିଁ, ଆପଣ ଜୋର ଜୋରରେ ମାଡ଼ି ମାଡ଼ିକି ଦାନ୍ତ ଘଷୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଇଲେକ୍ଟ୍ରିକ୍ ଟୁଥବ୍ରଶ୍ର ନିହାତି ଆବଶ୍ୟକତା ରହୁଛି। କାହିଁକି ନା ସେଥିରେ 2 ମିନିଟ୍ସର ଟାଇମର୍ ଥାଏ ଆଉ ତା'ର number of vibrations are particular। ସେ କନସନ୍ ନମ୍ବର ଅଫ୍ ଷ୍ଟ୍ରୋକ୍ରେ ନିଜେ ନିଜେ ଆପେ ଆପେ ଦାନ୍ତ ସଫା କରିଦେଇଥାଏ ଆଉ ତା'ର ଫୋର୍ସ ବି କଣ୍ଟ୍ରୋଲ୍ଡ। ହେଭି ଫୋର୍ସ ଦ୍ୱାରା ଦାନ୍ତ କି ମାଢ଼ି ନଷ୍ଟ ହେବାର ଚାନ୍ସ ହିଁ ନାହିଁ। ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି କି ଆପଣ ମାନୁଆଲ୍ ଟୁଥବ୍ରଶ୍ କଷ୍ଟ ଇଫେକ୍ଟିଭ୍ ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ଟୁଥବ୍ରଶ୍ ଏକ୍ସପେନ୍ସିଭ୍।